ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର। ଭାବବିହ୍ୱଳ ବିଦାୟ। କହୁ କହୁ ଆଖିରୁ ଝରି ପଡ଼ୁଛି ଲୁହ ଆଉ ଛାତି ଭିତରେ କୋହ। ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ ଲୋକଙ୍କର ଏଭଳି ଭଲ ପାଇବା ବୋଧହୁଏ ଖୁବ୍ କମ୍ ଦେଖିବାକୁ ମିଳେ। ନବରଙ୍ଗପୁର ଜିଲ୍ଲାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଜୋହାର ଗଣ୍ଡଙ୍କ ଅବସରକାଳୀନ ବିଦାୟ ଉତ୍ସବ ଆଜି ପୁରା ଅଞ୍ଚଳବାସୀଙ୍କୁ ଦୁଃଖିତ କରିଦେଇଛି। ପିଓ ସାର୍ ଥିଲେ। ଆମ ପଞ୍ଚାୟତରେ ଆଗରୁ କେମିତି ଥିଲା ଆରୁ ଏବେ କେମିତି ଅଛି, ବହୁତ ପରିବର୍ତ୍ତନ ହେଇସାରିଛି। ତାଙ୍କେ ତାଙ୍କର ପରି ଆଉ ପିଓ ଆରି ଆମେ ପାଇପାରିବୁନି। ଯେଉଁ କି ଆମର ୱାର୍ଡ଼ ମେମ୍ବର ହଉ କି ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ କି ଯେତିକି ଆମର ପଞ୍ଚାୟତ ଷ୍ଟାଫ୍, ଯୋଗାଣ ସହାୟକ ହଉ କି ଆମର ACDO ଆଜ୍ଞା ବି ଥାନ୍ତେ, ସମସ୍ତଙ୍କୁ ଠାରୁ ତାଙ୍କେ ପ୍ରିୟ ଥିଲେ। କିନ୍ତୁ ଆମ ପାଇଁ ବହୁତ ଦୁଃଖର ଦିନ, ଯେହେତୁ ଆମ ସହିତ 3 ବର୍ଷ କାଳ ବିତେଇଛନ୍ତି ସାର୍। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ମିଶିକି, ଆମ ଷ୍ଟାଫ୍ ସବୁ ମିଶିକି କାମ କରୁଛୁ। କେବେ ବି ଆମ ଭିତରେ ମତାନ୍ତର କି ମନାନ୍ତର ହେଇନାହିଁ। ସବୁ ସହଯୋଗରେ ସବୁ ଭଲସେ ହେଇଛି। ମାନବ ସେବା ହିଁ ମାଧବ ସେବା। ଚାକିରିକୁ କେବଳ ଏକ ଦାୟିତ୍ୱ ନୁହେଁ, ବରଂ ସେବା ବୋଲି ଭାବୁଥିଲେ ଜହର ବାବୁ। ତାଙ୍କ ଉତ୍ତମ ବ୍ୟବହାର ଓ ସରଳ ଜୀବନଶୈଳୀ ପାଇଁ ସେ ସମସ୍ତଙ୍କର ଅତି ଆପଣାର ହୋଇଯାଇଥିଲେ। ବାଟରେ ଯିବାବେଳେ ବୃଦ୍ଧ ବୃଦ୍ଧାଙ୍କୁ ଦେଖିଲେ ଗାଡ଼ି ଅଟକାଇ ପେନ୍ସନ୍ କିମ୍ବା ଆବାସ ଯୋଜନା ବିଷୟରେ ପଚାରି ବୁଝିବା ତାଙ୍କର ଏକ ଅଭ୍ୟାସ ଥିଲା। ସେଇଥିପାଇଁ ତ ଆଜି ତାଙ୍କ ବିଦାୟରେ ସଭିଙ୍କ ଆଖିରେ ଲୁହ। ମୋର ଏତିକି ବର୍ଷ ଚାକିରି ଜୀବନରେ ଅଫିସରେ ହୁଏ, ସରପଞ୍ଚ ଘରକୁ ଖାଇବା ପାଇଁ ଦିଅନ୍ତି। ଆଜି ସେଇ ମନୁଷ୍ୟତ୍ୱ ହିଁ ଦୋହନିଗାଁ ଗ୍ରାମ ପଞ୍ଚାୟତ ଜନସାଧାରଣ ମା ଭଉଣୀମାନେ ଆଜି ସ୍ନେହ ଶ୍ରଦ୍ଧା 26 ବର୍ଷର ଏହି ଦୀର୍ଘ ଯାତ୍ରାରେ ସେ ନିଜକୁ ଏକ ନିଷ୍କଳଙ୍କ ଅଧିକାରୀ ଭାବେ ପ୍ରମାଣିତ କରିଛନ୍ତି। କେବଳ ଜନସାଧାରଣ ନୁହନ୍ତି, ନିଜର ସହକର୍ମୀଙ୍କ ମଧ୍ୟରେ ମଧ୍ୟ ସେ ଥିଲେ ପ୍ରେରଣାର ଉତ୍ସ। କେତେବେଳେ ବଡ଼ ଭାଇ ତ କେତେବେଳେ ମାର୍ଗଦର୍ଶକ ସାଜି ସେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ। ସାର୍ ଥିଲେ, ତାଙ୍କେ ମୋ ପାଇଁ ଜଣେ ଗୁରୁ ଥିଲେ। ସେ ଅଫିସର ନଥିଲେ। ମୋ ପାଇଁ ଯାହା ତାଙ୍କେ ଆଦେଶ ଦେଉଥିଲେ, ତାହା ମୁଁ ଶିଷ୍ୟ ଭାବରେ ପାଳନ କରିଛି। ସାର୍ ଆସିଲା ଦିନଠୁ ଯାହା ଗ୍ରାମ ପଞ୍ଚାୟତରେ ଯେତିକି ଡେଭଲପମେଣ୍ଟ କାମ ହେଇଛି, ତା ଆଖି ପବ୍ଲିକକୁ ଦେଖାଦେଉଛି। ଭିକ୍ଷା ଏବଂ ଡଙ୍ଗାରୀଗୁଡ଼ା ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଣେ ଅଧିକାରୀ ଚାହିଁଲେ କେମିତି ଲୋକଙ୍କ ହୃଦୟ ଜିଣିପାରନ୍ତି, ତାହା ଜହର ଗଣ୍ଡ ପ୍ରମାଣ କରି ଦେଖାଇଛନ୍ତି। ତାଙ୍କର ଏହି ନିଷ୍ଠାପର ସେବା ଆଗାମୀ ଦିନରେ ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମ୍ପର୍କରେ ଥିବା ନିରବତା ଅଭିମାନକୁ ପ୍ରକାଶ କରେ ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।